ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଷ୍ଟୋରିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଆସ, ମୁଁ ଏକ ଉଚିତ ଶିକ୍ଷା ଦେଉଛି, କାହିଁକି ପ୍ରେମରେ ପଡ଼ିବା ଉଚିତ ନୁହେଁ। ଯେତେବେଳେ ଯିଏ ପ୍ରେମରେ ପଡ଼ିଥାଏ, ସେତେବେଳେ ସେ ହୃଦୟରେ କାମ କରେ। ସକାଳ, ଅପରାହ୍ନ, ସନ୍ଧ୍ୟା ଏବଂ ରାତିରେ ଜଣେ ସମାନ ନାମ ନେଇଥାଏ, ପ୍ରେମ। ଜାଣି ନାହିଁ କେତେ ଲୁହ ଚୋରି ହେଇ ନଷ୍ଟ ହେଇଯାଇଛି। ଜାଣି ନାହିଁ କେତେ ଜୀବନ ଏକାକୀ ତାର ଲୁହରେ ବୁଡ଼ି ଯାଇଛି। ଠକଙ୍କ ସଭା ଅପେକ୍ଷା ଏହା ଭଲ। ଭଗବାନ ଆମକୁ ପ୍ରେମର ଏହି ଅବସ୍ଥାରୁ ସୁରକ୍ଷିତ ରଖନ୍ତୁ। ତୁମେ ଯାହାକୁ ଭଲ ପାଅ, ତାକୁ ମନେ ରଖିବ। ଯେତେବେଳେ ତମେ ପ୍ରେମରେ ପଡ଼ିବ, ତାର ସ୍ମୃତି ତୁମକୁ ହଇରାଣ କରିବ। ତୁମେ ପାଠପଢ଼ା କରିପାରିବ ନାହିଁ। ତୁମେ ରାତିରେ ଶୋଇପାରିବ ନାହିଁ। ଶୋଇବା ସମୟରେ ତୁମେ ପ୍ରତିଦିନ ରାତିରେ ତାଙ୍କ ସହିତ କଥା ହେବ। ଶୁଭରାତ୍ରି କହିବା ପରେ ହିଁ ତୁମର ରାତି ଆସିବ। ତାପରେ ତମେ ତୁମର ସମ୍ପର୍କ ସେଇ ସୀମାକୁ ଚାଲିଯିବ। ଧୀରେ ଧୀରେ ତୁମେ ତୁମର ପ୍ରେମର ଅଭ୍ୟାସକୁ ନିଜର କରିବ। କେତେବେଳେ ଲୁହ ଆସିବ, କେତେବେଳେ ତୁମେ ତୁମର ଅବସ୍ଥା ଦେଖି ହସିବ। ଯେଉଁଦିନ ତୁମେ କଥା ହେବ ନାହିଁ, ରାତି ସାରା କାନ୍ଦିବ। ଯଦି ତୁମ ଆଖିରେ ଲୁହ ଆସିବ, ମତେ କୁହ ନାହିଁ। ଏହା ପ୍ରେମ ମହାଶୟ, ଏଥିରୁ ଦୂରରେ ରୁହନ୍ତୁ। ତୁମର ହୃଦୟ ମଧ୍ୟ ଛୁରାମାଡ଼ ହେବ। ବିଚ୍ଛେଦର କାରଣ ଭୁଲ ବୁଝାମଣା କିମ୍ବା ପରିବାର ହେବ। କାହାଣୀ ସମାନ ହେବ, ଲେଲା ମଜନୁ ବାଲି। କେବଳ ଲେଲା ବଦଳରେ ତୁମର ପ୍ରିୟା ରହିବ ଏବଂ ମଜନୁ ବଦଳରେ ତୁମର ଚରିତ୍ର ରହିବ। ତାପରେ ତୁମ ତୁମର ସ୍ଥିତିରେ ତୁମର ଦୁଃଖ ବାଣ୍ଟିବ। ତୁମେ ତାକୁ ଏତେ ମନେ ପକେଇବ ଯେ ତୁମେ ତୁମର ହାତ କାଟିଦେବ, କିନ୍ତୁ ତଥାପି ଏହା ଶେଷ ହେବ ନାହିଁ। ତୁମେ ତୁମର ପ୍ରେମର କାହାଣୀ କହିବ। ତୁମେ ଏକ ଝିଅ ଯୋଗୁଁ ତାକୁ ନଷ୍ଟ କରିବ। ତୁମେ ତୁମର କଥା ମାଧ୍ୟମରେ କହିବ। ଯଦି ତୁମେ ନଷ୍ଟ ହୋଇଯାଅ, ତେବେ ମୋତେ କୁହ ନାହିଁ। ଏହା ପ୍ରେମ ମହାଶୟ, ଏଥିରୁ ଦୂରେଇ ରୁହନ୍ତୁ। ସାଙ୍ଗମାନେ, ଏ ଷ୍ଟୋରିଟା ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ତାର ମତାମତ ଜଣେଇଦେବେ। ଜୟ ଜଗନ୍ନାଥ।